ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ କୁହନ୍ତୁ କି ଆପଣ ସମସ୍ତେ ଏବେ କ'ଣ କରୁଛନ୍ତି? ତ ମୋ ଉପରେ ଯେଉଁମାନେ ହାଉସ୍ ୱାଇଫ୍ ଥିବେ, ତ ସେମାନଙ୍କର ଅଲରେଡ଼ି କାମ ଆରମ୍ଭ ହେଇସାରିଲାଣି। ତ କିଛି କାମ ନଥିଲେ ବି ଯେଉଁମାନଙ୍କ ଘରେ ଛୁଆ ଅଛନ୍ତି, ଯେଉଁମାନେ ଏବେ ଏବେ ମ୍ୟାରେଜ୍ କରିଥିବ, ତ ସେମାନଙ୍କର ଟିକେ କାମ କମ୍ ଥିବ। କିନ୍ତୁ ଯେଉଁମାନେ ମାନେ ଆଗରୁ ମ୍ୟାରେଜ୍ କରିଯାଇଛନ୍ତି, ତ ଯାହାଙ୍କର ମ୍ୟାରେଜ୍କୁ ପ୍ରାୟ 4-5 ବର୍ଷ ହେଇଥିବ କି 3 ବର୍ଷ ହେଇଥିବ କି 10-12 ବର୍ଷ ହେଇଥିବ, ତ ସେମାନେ ପୁରା କାମରେ ଲାଗି ପଡ଼ିବେଣି, କାହିଁକିନା ଛୁଆମାନେ ବସିକି ସନ୍ଧ୍ୟାବେଳେ ପାଠ ପଢ଼ୁଥିବେ। ତ ମୋ ଛୁଆମାନେ ପାଠ ପଢ଼ୁଛନ୍ତି, ତ ସେଇଥିପାଇଁ କହିଦେଲି। ଆଉ ଘରର ସନ୍ଧ୍ୟାବେଳେ ଯାହା ରୋଷେଇବାସ ଥାଏ କି କି ଟିଫିନ୍ କି କ'ଣ କି ଖାଇବ, ତ ସେଇଟା ବି ମାନେ ସେଇଟା ବି କରିବାକୁ ଆମକୁ ପଡ଼େ। ତ ଆମକୁ ଘରେ ସାରା କାମ, ମାନେ ଏଣ୍ଟାୟାର କାମ ଆମକୁ ହିଁ କରିବାକୁ ପଡ଼େ। ସବୁ ଜିନିଷ ଆମକୁ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ତ ଆପଣମାନେ ସେମିତି କରୁଥିବେ। ତ ଆଜି ମୁଁ ଘରେ ନଥିଲି, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନି। ଆଉ ନଥିଲି ମତଲବ କି ମୁଁ ମୋ ସାନ ଭଉଣୀର ସାଙ୍ଗ ଘରକୁ ହିଁ ଯାଇଥିଲି। ତ ତାର ଗୋଟେ ଛୋଟ ଝିଅଟେ ହେଇଛି ତା ସାଙ୍ଗର। ତ ସେ କହିଥିଲା କି ଦିଦି, ଆଉ ମୁଁ ତ ଏଇଠି ହିଁ ଅଛି। ତ ଏଇଠୁ ବି ତାଙ୍କ ଘର ପାଖ, ଆଉ ଯଦି ସେ ତା ଶାଶୁ ଘରୁ ଆସିଥାନ୍ତା, ତ ସେଠୁ ଟିକେ ଦୂର ହେଇଥାନ୍ତା। ତ ସେଥିପାଇଁ ଆମକୁ ସେ ତା ସାଙ୍ଗ ଯିଏ, ତ ତା ଝିଅର 21 ଦିନ ହିଁ ଆମକୁ କହିଥିଲା ଯିବାକୁ। ତ ତା ସାଙ୍ଗ ଘର ଯେଉଁଠି, ମୋ ମଝିଆଣୀ ଯାଆଙ୍କ ଘର ସେଇଠି। ତ ସେଇଠିକି ଆମେ ଯାଇଥିଲୁ। ତ ସେଥିପାଇଁ ପୁରା ମୁଁ ଟାୟାର୍ଡ଼ ଅଛି। ତ ସେଠିକି ଯିବାର ଭିଡ଼ିଓ ମୁଁ ବନେଇକି ରଖିଛି, କିନ୍ତୁ ଆଜି ଦେବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, କାହିଁକିନା ତାକୁ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କଲା ଆସିକି ବହୁତ ଡେରି ହେଇଯିବ। ତ ସେଇଥିପାଇଁ ଭାବିଲି କି ନା, ଆପଣଙ୍କ ସହିତ ଟିକେ ବସିକି କଥା ହେଇଯିବି, ଆଉ ସେସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କ କାଲି ପୋଷ୍ଟ କରିବି। ତ ମୁଁ ଜାଣିନି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଥିବ ବା ଆପଣଙ୍କୁ ମୋ କଥା କେମିତି ଲାଗୁଥିବ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଥାଏ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ, ତ ନିହାତି ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ସେଇ ସବୁ ଜିନିଷ ଗୁଡ଼ାକ ଆମକୁ ଆଗକୁ ନେବାରେ ଉତ୍ସାହିତ କରେ, ଗୋଟେ ମନରେ ଆଗ୍ରହ ସୃଷ୍ଟି କରେ କି ହଁ, ଭିଡ଼ିଓ ବନେଇବି। କିଛି ଲୋକଙ୍କର ଭଲ ପାଇବା ମୋ ଉପରେ ଅଛି, ଆଉ କିଛି ଲୋକ ମୋତେ ଭଲ ପାଆନ୍ତି। ତ ଏଇଟା ଗୋଟେ ମନ ଭିତରେ ଗୋଟେ ଅଲଗା କମ୍ପନ ସୃଷ୍ଟି କରେ। ତ ମୁଁ ଏଇଟା କହୁଛି, ଏଇଟା ସତ କି ମିଛ, ଯେଉଁମାନେ ଭିଡ଼ିଓ ବନାନ୍ତି, ଯେଉଁମାନେ ବ୍ଲଗ୍ ବନାଇବାକୁ ଭଲ ପାଆନ୍ତି, ତ ସେମାନେ ନିହାତି ବୁଝିପାରୁଥିବେ। ଆଉ ବାକି ରହିଲା କି ଆଉ ଆଜି ତ ଆଉ କିଛି ବି ଭିଡ଼ିଓ ବନେଇନି। ଘରେ ସକାଳୁ କେବଳ ରୋଷେଇବାସ, ମାନେ ରୋଷେଇବାସ ଖାଲି ଅଳ୍ପ ଅଳ୍ପ କରିକି ହିଁ ଯାଇଥିଲୁ। ତ ଏ ସେଠୁ ଫେରିଲା ଆସିକି ସନ୍ଧ୍ୟା 5ଟା ହେଇସାରିଲାଣି। ତ ଆମେ ଏଠୁ ବାହାରିଥିଲୁ 11ଟା ଭିତରେ ବୋଧେ ବାହାରିଥିଲୁ, ଆଉ ସେଠୁ ଫେରି ଆସି 5ଟା ହେଇସାରିଲାଣି। ତ ତା ଭିତରେ ଆଉ କିଛି ବି ଘରେ ଆସିକି ଯାହା ଯେମିତି କାମ ପଡ଼ିଥିଲା, ଯେହେତୁ ବୋଉର ହାତ ବ୍ୟାଣ୍ଡେଜ୍ ହେଇଛି, ସିଏ ତ କରିପାରିବନି କିଛି। ବ୍ୟାଣ୍ଡେଜ୍ ମାନେ ତା'ର ଯେଉଁ କୁହନ୍ତି ସିମେଣ୍ଟ ପ୍ଲାଷ୍ଟର, ତ ସେଇଟାକୁ କରାହେଇଛି। ତ ସେଇଟା ଆଗରୁ ହେଇନଥିଲା, ତ ସବୁ ଠିକ୍ଠାକ୍ ଥିଲା। କିନ୍ତୁ କାଲି ତାର ସବୁ ହାତର ଦରଜ ଫରଜ କମିବା ପରେ ଆଉ କିଛି ପେନ୍ ହେଉନଥିଲା, କିନ୍ତୁ ଏଇ ଜଏଣ୍ଟଟା ନା ପୁରା ପେନ୍ ହେଲା ସବୁବେଳେ, ମାନେ ଅଳ୍ପ ଅଳ୍ପ ହେଲା। କାହିଁକି ହେଲା ବୋଲି ତ କାଲି ସେ ଖୋର୍ଦ୍ଧା ହସ୍ପିଟାଲକୁ ଯାଇଥିଲା। ତ ସେଇଠି ଡକ୍ଟରମାନେ କହିଲେ କି ଏଇଟା ଟିକେ, ତ ଗୋଟେ ଏକ୍ସରେ କଲା ପରେ ଜଣାପଡ଼ିଲା କି ହାତ ଟିକେ ଫାଟିଛି ବୋଲି, ଜଷ୍ଟ ଟିକେ ଫାଟିଛି। ତ ସେଇଟା ସିମେଣ୍ଟ ପ୍ଲାଷ୍ଟର ହେଇଛି, ତ ସେଥିପାଇଁ ବହୁତ କିଛି କରିପାରିବନି। କିନ୍ତୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ମୋ ବୋଉ ଧୀରେ ଧୀରେ କାମ କରିବା ଆରମ୍ଭ କଲାଣି, ତା କାମ ସେ କରିପାରୁଛି। କିନ୍ତୁ ଯେହେତୁ ଏଇଟା ପ୍ଲାଷ୍ଟର ହେଇଯାଇଛି, ତ ବ୍ୟାଣ୍ଡେଜ୍ ହେଇଛି, ତ ସେଇଟା ସେ କେମିତି କରିବ? ସେ ଆଉ କାମ କିଛି କରିପାରିବନି। ତ ସେଥିପାଇଁ ଘରେ ଯାହା ଯେମିତି କାମ ଥିଲା, ତ ତାକୁ ଆସିକି ବି କଲି। ତ କରିକି ଏବେ ନା ଆଉ ପୁରା ହାଲିଆ ହେଇଛି। ତ କିନ୍ତୁ ଯେତେ ଯାହା କାମ ଥାଉ, ଯଦି ସନ୍ଧ୍ୟାବେଳେ ମୁଁ ନ ଗାଧେଇବି, ତ ମୋତେ ଜମାରୁ ଭଲ ଲାଗିବନି। ତ ମୁଁ ଏବେ ଯାଉଛି, ଏଇଠି ବସିକି ଛୁଆମାନେ ମୋର ପାଠ ପଢ଼ୁଛନ୍ତି। ତ ମୁଁ ଏବେ ଯାଉଛି ଗାଧେଇକି ଆସିବି ଆଉ ଟିକେ ପ୍ରାର୍ଥନା କରିଦେବି। ତ ତାପରେ ଯଦି ପାଇବି ଆପଣଙ୍କ ସହିତ କଥା ହେବି, ନହେଲେ ଚୁପଚାପ ହେଇ ଶୋଇପଡ଼ିବି। ତ ଯାହା କଥା ହେବି, କାଲି ସକାଳୁ ଉଠିଲେ ଆପଣଙ୍କ ସହିତ କଥା ହେବି।